ଆସିଲା ଭାରତୀୟ ଟିମ୍ର ସିଲେକ୍ସନ୍ ଲିଷ୍ଟ। କେବଳ ଗୋଟିଏ ନୁହେଁ, ତିନୋଟି ଟିମ୍ ଘୋଷଣା କରିଛି ବିସିସିଆଇ। ନ୍ୟୁଜିଲାଣ୍ଡ ବିରୁଦ୍ଧରେ ହେଉଥିବା ୱାନଡେ ଓ ଟି-20 ଏବଂ ଅଷ୍ଟ୍ରେଲିଆ ବିରୁଦ୍ଧରେ ପ୍ରଥମ ଦୁଇଟି ଟେଷ୍ଟ ମ୍ୟାଚ୍ ପାଇଁ ଟିମ୍ ବନାଯାଇଛି। ତେବେ ଟିମ୍ରେ କିଏ କିଏ ଖେଳିବେ, ତାହା ଜାଣିବା ପୂର୍ବରୁ ଏହି ଭିଡିଓଟିକୁ ଲାଇକ୍ କରନ୍ତୁ। ତା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନଟିକୁ ପ୍ରେସ୍ କରିଦିଅନ୍ତୁ। ନ୍ୟୁଜିଲାଣ୍ଡ ବିରୁଦ୍ଧରେ ହେବାକୁ ଥିବା ଓଡିଆଇ ମ୍ୟାଚରେ କ୍ୟାପ୍ଟେନ୍ ରୋହିତ ଶର୍ମା, ଶୁଭମନ ଗିଲ୍, ଇଶାନ କିଷନ, ବିରାଟ କୋହଲି, ଶ୍ରେୟାସ ଅୟର, ସୂର୍ଯ୍ୟକୁମାର ଯାଦବ, କେ ଏସ୍ ଭଗତ, ହାର୍ଦ୍ଦିକ ପାଣ୍ଡ୍ୟା, ୱାଶିଂଟନ ସୁନ୍ଦର, ଶହବାଜ ଅହମଦ, ଶାର୍ଦୁଲ ଠାକୁର, ୟୁଜି ଚହଲ, କୁଲଦୀପ ଯାଦବ, ମହମ୍ମଦ ସାମି, ମହମ୍ମଦ ସିରାଜ ଏବଂ ଉମରାନ ମଲ୍ଲିକ ଅଛନ୍ତି। ଏହାପରେ ନ୍ୟୁଜିଲାଣ୍ଡ ବିରୁଦ୍ଧରେ ଥିବା ଟି-20 ମ୍ୟାଚରେ ହାର୍ଦ୍ଦିକ ପାଣ୍ଡ୍ୟା, ସୂର୍ଯ୍ୟକୁମାର ଯାଦବ, ଇଶାନ କିଷନ, ଋତୁରାଜ ଗାଇକୱାଡ, ଶୁଭମନ ଗିଲ୍, ଦୀପକ ହୁଡା, ରାହୁଲ ତ୍ରିପାଠୀ, ଜିତେଶ ଶର୍ମା, ୱାଶିଂଟନ ସୁନ୍ଦର, କୁଲଦୀପ ଯାଦବ, ୟୁଜି ଚହଲ, ଅର୍ଶଦୀପ ସିଂ, ଉମରାନ ମଲ୍ଲିକ, ଶୁଭମ ମାଭି, ପୃଥ୍ୱୀ ଶାହ ଏବଂ ମୁକେଶ କୁମାର ଅଛନ୍ତି। ଏଥିରେ କେଏଲ ରାହୁଲ ଏବଂ ଅକ୍ଷର ପଟେଲ ନାହାନ୍ତି। ସେମାନେ ତାଙ୍କ ବ୍ୟକ୍ତିଗତ କାରଣ ପାଇଁ ଛୁଟି ନେଇଛନ୍ତି। ଅଷ୍ଟ୍ରେଲିଆ ବିରୁଦ୍ଧରେ ହେବାକୁ ଥିବା ଟେଷ୍ଟ ମ୍ୟାଚରେ କ୍ୟାପ୍ଟେନ୍ ରୋହିତ ଶର୍ମା, କେଏଲ ରାହୁଲ, ଶୁଭମନ ଗିଲ୍, ଚେତେଶ୍ୱର ପୂଜାରା, ବିରାଟ କୋହଲି, ଶ୍ରେୟାସ ଅୟର, କେ ଏସ୍ ଭଗତ, ଇଶାନ କିଷନ, ଆର୍ ଅଶ୍ୱିନୀ, ଅକ୍ଷର ପଟେଲ, କୁଲଦୀପ ଯାଦବ, ରବୀନ୍ଦ୍ର ଜାଡେଜା, ମହମ୍ମଦ ସାମି, ମହମ୍ମଦ ସିରାଜ, ଉମେଶ ଯାଦବ, ଜୟଦେବ ଉନଦକଟ ଓ ସୂର୍ଯ୍ୟକୁମାର ଯାଦବ ଅଛନ୍ତି। ଟେଷ୍ଟ ମ୍ୟାଚରେ ମଧ୍ୟ ସୂର୍ଯ୍ୟକୁମାର ଯାଦବଙ୍କ ଏଣ୍ଟ୍ରି ହୋଇସାରିଛି।